ଜଗନ୍ନାଥଙ୍କ ନାମ ନେଇ ଆରମ୍ଭ ହେଲା ଦିନଟି। ବାହାଘରରେ ଯିବା ପାଇଁ ମୁଁ ରେଡ଼ି ହେଇଯାଇଥିଲି। ମୋ ଫାଇନାଲ୍ ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ। ଏଇଠି ଆମର ଗାଡ଼ି ସଜା ସାରିଛି, ଆମେ ଟିକେ ଫଟୋ ସୁଟ୍ କରିଦେଇଥିଲୁ। ମା ବାପା ନାନା ଏଠି ଫଟୋ ସୁଟ୍ କରୁଛନ୍ତି, ବାହାଘର ଯିବା ପାଇଁ ରେଡ଼ି ହେଉଛନ୍ତି। ଆମର ଏଠି ସମସ୍ତେ ବାହାରି ପଡ଼ିଛନ୍ତି। ଫାଇନାଲି ଆମେ ରେଡ଼ି ହୋଇ ବାହାରି ପଡ଼ିଛୁ। ଫାଇନାଲି ବର ଗାଡ଼ି ତ ଗଲା, ମୋ ଭାଇ ମୋ ନନା ଆମେ ପଛରେ ଯାଇଥିଲୁ ଦେଖିବା ପାଇଁ, ବାଟେଇବା ପାଇଁ। କିନ୍ତୁ ବାଣ ଟିକେ ଫୁଟି ଯାଉଥିଲା। ଆମେ ସମସ୍ତେ ଘରୁ ବାହାରିକି ଗଲୁ। ମନ୍ଦିରରେ ପହଞ୍ଚିକି ଫଟୋ ଟିକେ ଉଠେଇବା ଦେଲୁ। ଆଜିକାଲି ଫଟୋ ନ ଉଠେଇଲେ କ'ଣ ହେଇପାରିବ? ଯଦି ଭଲ ଲାଗୁଛି ମୋ ଭିଡ଼ିଓ ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଭୋଜି ହେଇଥିଲା ଭାତ, ଡାଲି, ଖଟା, ଚିପ୍ସ, ପୋଟଳ କୁରୁମା, ପନିର। ଆପଣମାନଙ୍କୁ ଭଲ ଲାଗୁଛି ନାହିଁ ପ୍ଲିଜ୍ କମେଣ୍ଟ କରନ୍ତୁ। ସବୁ ନାନୀମାନଙ୍କ ସହିତ ଟିକେ ଫଟୋ ସୁଟ୍ କରିଦେଇଥିଲୁ। ଫଟୋ ଉଠେଇ ସାରି ଆମେ ବାହାରି ପଡ଼ିଲୁ ବାହାଘର ଦେଖିବା ପାଇଁ। ପ୍ରଥମେ ସବୁ ବାହାଘର ସବୁ ସରିଥିଲା, ଆମେ ହାତ ଗଣ୍ଠିରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେମିତି ହାତ ଗଣ୍ଠି ସିନ୍ଦୁର ପିନ୍ଧା ସବୁ ସରୁଛି, କେମିତି କ'ଣ ହେଉଛି ଆପଣମାନେ ଦେଖିପାରୁଥିବେ। ମୁହୂର୍ତ୍ତରେ ଆମେ ସମସ୍ତେ ଫଟୋ ଟିକେ ଉଠେଇ ଦେଇଥିଲୁ। ଲାଷ୍ଟ ଟାଇମ୍ରେ ଆମେ ପହଞ୍ଚିଗଲୁ ଆଶୀର୍ବାଦ ଟାଇମ୍ରେ। ବାହାଘର ସମ୍ପୂର୍ଣ୍ଣ ହୋଇଲା। ସମସ୍ତଙ୍କୁ ପ୍ରଣାମ କରି ବାହାଘର ସମ୍ପୂର୍ଣ୍ଣ ହୋଇଲା। ଆଶୀର୍ବାଦ ଦେଇ ଝିଅ ବିଦା ହେଲା। ଆପଣମାନଙ୍କୁ କେମିତି ଲାଗିଲା ମନ୍ଦିର ବାହାଘର? ଆପଣଙ୍କ ଆଡ଼େ ଏମିତି ହୁଏ କି ନାହିଁ ପ୍ଲିଜ୍ କମେଣ୍ଟ କରନ୍ତୁ।